नमस्कार सुप्रभात मु ज्योतिर्पी डॉक्टर राजकिशोर पाणी आप मान को स्वागत करुचे भाग्य भविष्य लाइफ को दर्शक बंधु आप मान कर प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर प्रश्न रहुचे समस्या रहुचे तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम कि विषय पर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार कौन अच्छी आपको जतक सुख के मेरेज हम आप मेरेज केमती हो पार कहीं बहुत समय देखा कन्फ्यूजन क्रिएट हो मन भितर मैरिज पार्टनर को स्वभाव केमती रही है मैरिज पार्टनर केमती व्यक्ति विशेष रही है आपंक सहित केते बुझाबणा स्थापन करें आपंकर परिवार सहित केते बैलेंस करें से सब जिनस को लेकिन इच्छा उत्कंठा रोचे आपंक मन भितर से देखुं जातक कौन जो रोचे विशेषकर लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस विशेष भाव देखूँ कौन जातक जो अच्छे केमती ग्रहर प्रभाव हो हाउस मानक आपंक जातक एवं जहाँ सहित मेरेजर प्रपोजाल आसी मैचिंग करतक सेकेंड हाउस लग्न फोर्थ हाउस सेवेन्थ हाउस एइथ हाउस और ट्वेल्थ हाउस पोजिशन देखते केमती ग्रहर पोजिशन नौ कौन प्रभाव रोचे आप मेरेज बहुत भल मैचिंग जब आसी जाए मेरेज प्रोसेस करेंगे बहुत भल रेज लाइफ जदि पापग्रह अधिका प्रभाव रोचे ये हाउस मानक अधिका स्ट्रगल करेंगे आप जड़े कलर जोड़ कटक सहित कथ हेलो नमस्कार कौन तो का विषय जानिबे पुआ विचार कौन तो पोंको जन्म तारीख 28/6/1993 समय कौन तो दिन 3:05 दिन 3:05 आज्ञा जन्म स्थान कौन तो केउजर कौन जानू चाहते पुंक विषय आप अच्छा अच्छा ठीक अच्छे आज्ञा आप जहाँ भी जानक चाहते मेरेज को नहीं कि प्रश्न रोचे आप लग्न रोचे आप तुला लग्न और राशि तुला लग्न जस्टिस राशि लग्नाधिपति राशियाधिपति जेहेतु सेभेन्थ हाउस प्रश्न हो मेरेज प्रश्न रोचे आप सेभेन्थ हाउस मेरेजर हाउस सेभेन्थ हाउस लर्ड मंगल जेहतु इलेवेन्थ हाउस पोजिशन नौ मेरेज जहाँ पे टीचा रखुं आप फुलफिल हो पार आपंकर किंतु जेहेतु सेवेन्थ हाउस शनि प्रभाव रोचे स्त्री काराग्रह शुक्र उपर शनि प्रभाव रोचे से मेरेज में किसी ना कि विलंब हो प्रोसेस कराक चाहिए ठीक भाव में प्रोसेस हो पार ना शेष मुहूर्त भांगी जबार अधिका संभावना रही प्रस्ताव ठीक भाव आपको आसपार ना लेट रोचे आप किंतु विशेष करे देखंतु मैरेजर समय आसू आग को बहुत बड़ा समय आसू मैरेज हो पार आप 2022 नवेम्बर पर 15 नवेम्बर 2022 पर बहुत बड़ा समय आसू आप मैरेज हो पार घर टू उत्तर पूर्व दिग्वे आप मैरेज हम मैरेज पार्टनर का स्वभाव आटीच्यूड बहुत पॉजिटिव रोक मैरेज पर फ्यूचर पर गोटे प्रतिकार करूँ राइट हैंड मिडिल फिंगर व्हाइट सफेयर पिंधतु आपं मैरेज लाइफ आप फ्यूचर बहुत पॉजिटिव है आउ जने कला जुड़चन तक से तो कथा पा हेलो सर नमस्कार नमस्कार कौन तो का विषय जानि सर पुओ विषय के जानि आ चाहू कौन तो पुंग को जन्म तारीख 14 दिसंबर 2003 14 दिसंबर 2003 समय कौन तो दिन 12:44 14 दिसंबर 2003 दिन केतरा कहले 12:44 जन्मस्थान कहतु जाजपुर रोड कौन जाने चाहते पुंग विषय आप प्लस टू सेकेंड इयर साइंस रे पढ़ू तार रिजल्ट कौन केमती हम आ सर से गवर्नमेंट सर्विस रे योग्यता अच्छी कि नहीं केबे कौन अच्छी के जानिया पुछा अच्छा केबे एग्जाम देबे जानकारी विशेष कर एग्जामिनेशन लिखा चाहते आगे रिजल्ट हम आप
ଏବଂ ଫ୍ୟୁଚର ଆପଣ କ'ଣ କରିପାରିବେ, ଫ୍ୟୁଚର କ୍ୟାରିୟର କେମିତି କରିବେ ଆପଣ, ସେସବୁ ଜିନିଷକୁ ନେଇକି ବିଶେଷ କରି ପ୍ରଶ୍ନ ରହୁଛି ଆପଣଙ୍କର। ଆପଣଙ୍କ ଲଗ୍ନ ରହୁଛି ମୀନ ଲଗ୍ନ। ଲଗ୍ନାଧିପତି ବୃହସ୍ପତି ଯେହେତୁ ସିକ୍ସ ହାଉସ୍ରେ ପୋଜିସନ୍ ନେଉଛି, ଆପଣଙ୍କ ରାଶି ରହୁଛି କର୍କଟ ରାଶି। ଯେହେତୁ ଆଶ୍ଳେଷା ନକ୍ଷତ୍ର କର୍କଟ ରାଶି ରହୁଛି ଆପଣଙ୍କର 9/4, କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଶୁକ୍ର ରାହୁ। ଯେହେତୁ ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ନେଗେଟିଭ୍ ଅଛି, ଥାର୍ଡ ହାଉସ୍ 8th ହାଉସ୍ର ଲର୍ଡ଼ ଶୁକ୍ର ଯେହେତୁ 10th ହାଉସ୍ରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବିଶେଷ କରି ଦେଖନ୍ତୁ ବର୍ତ୍ତମାନ ସମୟରେ ଅଧିକା ପ୍ରୋଜେକ୍ସନ୍ ହେଉଛି। ପିଲା ପ୍ରପର୍ଲି କନ୍ସେନ୍ଟ୍ରେଟ୍ କରିପାରୁନାହିଁ ପଢ଼ାପଢ଼ିରେ, ପଢ଼ାପଢ଼ିରେ ମନ ଲାଗିପାରୁନାହିଁ ବର୍ତ୍ତମାନ ସମୟରେ। ଯାହା ବି ପରୀକ୍ଷା ଲେଖିବ, ଯାହା ବି ପଢ଼ାପଢ଼ି କରିବ, ସେହି ହିସାବରେ ଲେଖିପାରିବ ନାହିଁ, ସେହି ହିସାବରେ ରେଜଲ୍ଟ ମଧ୍ୟ କରିପାରିବ ନାହିଁ ପିଲା। କିନ୍ତୁ ବିଶେଷ କରି ଦେଖନ୍ତୁ ବହୁତ ଭଲ ସମୟ ରହୁଛି, ବିଶେଷ କରି ମ୍ୟାନେଜମେଣ୍ଟ ଫିଲ୍ଡକୁ ଯିବା ପାଇଁ ବହୁତ ଭଲ ଯୋଗ ରହୁଛି ଜାତକରେ। MBA କରିପାରିବ ପିଲା, MBA କଲାପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମଧ୍ୟ ପାଇପାରିବ ପିଲା। ଫ୍ୟୁଚର୍ ସର୍ଭିସ୍ ପାଇଁ, ଏଚିଭମେଣ୍ଟ ପାଇଁ, ଏଜୁକେସନ୍ରେ ଗ୍ରୋଥ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍, ଆପଣଙ୍କର କ୍ୟାରିୟର୍ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ସର୍ଭିସ କେମିତି ମିଳିପାରିବ, ଗଭର୍ଣ୍ଣମେଣ୍ଟ ସର୍ଭିସ ଆପଣ ଏଚିଭ୍ କରିବେ କି ନାହିଁ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଛି। ଲଗ୍ନ ରହୁଛି ଆପଣଙ୍କ ତୁଳା ଲଗ୍ନ, ଏଥିକାଲ ଲଗ୍ନ, ଜଷ୍ଟିସ୍ର ଲଗ୍ନ, ନ୍ୟାୟ ନୀତି ଆଦର୍ଶର ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 6th ହାଉସ୍ରେ ଉଚ୍ଚ ଅଛି, ଅଧିକା ପରିଶ୍ରମ କରୁଛନ୍ତି ଆପଣ, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି। ପ୍ରତ୍ୟେକ ସମୟରେ ବିପରୀତ ପରିସ୍ଥିତି ଆପଣଙ୍କୁ କ୍ରିଏଟ୍ ହେଉଛି, ହେଲ୍ଥ ଇସ୍ୟୁ ମଧ୍ୟ ଆପଣଙ୍କୁ ଆସିଯାଉଛି। ବହୁ ସମୟରେ ଦେଖାଯାଉଛି ଯାହା ବି ପରିଶ୍ରମ କରୁଛନ୍ତି, କନ୍ସେନ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛନ୍ତି ଆପଣ। ପଢ଼ାପଢ଼ିରେ ପ୍ରୋଜେକ୍ସନ୍ ଆସିଯାଉଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି ମଧ୍ୟ ଆପଣ, ନିଜର ସିକ୍ରେଟ୍ ମଧ୍ୟ ବହୁ ସମୟରେ ଲିକ୍ କରୁଛନ୍ତି। ଅସ୍ଥିରତା ଯୋଗୁଁ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହୋଇଯାଉଛି ଆପଣଙ୍କ ପାଇଁ। ମାନସିକ ସ୍ଥିତି ଖରାପ ରହୁଛି, ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି ଆପଣଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଆପଣଙ୍କର ନେଗେଟିଭ୍ ସମୟ, ବର୍ତ୍ତମାନ ଆଗକୁ ବହୁତ ଭଲ ସମୟ ଆସିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣଙ୍କ ପ୍ରଶ୍ନ ହେଉଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗୃହ ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଷ୍ଟ୍ରଙ୍ଗ୍ ଅଛି, ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଶନି 10th ହାଉସ୍ର ଲର୍ଡ଼ ଚନ୍ଦ୍ର ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି। ସେଥିପାଇଁ ଅଧିକା ପରିଶ୍ରମ, ହାର୍ଡ ଲେବର କରିବାକୁ ପଡ଼ିବ ଆପଣଙ୍କୁ। ପରିଶ୍ରମ କଲାପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ, ବିଶେଷ କରି ଦେଖନ୍ତୁ ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିପାରିବ 2022 ସେପ୍ଟେମ୍ବର ପରେ ପରେ, 14 ସେପ୍ଟେମ୍ବର 2022 ପରେ ପରେ। ଯାହା ବି ଯୋଗ୍ୟତା ଅଛି, ଯାହା ବି ପରିଶ୍ରମ କରୁଛନ୍ତି, ସେହି ହିସାବରେ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରିବ। ବହୁତ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର ଏଚିଭମେଣ୍ଟ ମିଳିପାରିବ, ଏଚିଭମେଣ୍ଟ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଏଜୁକେସନ୍ ପାଇଁ, ଫ୍ୟୁଚର ପାଇଁ, ସର୍ଭିସ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 14/11/2000 ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ ଏବଂ ରାଶି ମଧ୍ୟ ମିଥୁନ ରାଶି ରହୁଛି।
लग्न रे चंद्र ग्रहण कंजक्शन होची चंद्र राहु रो कंजक्शन होची से तो मानसिक अस्थिरता अधिकार होची पिला को प्रत्येक समय अधिका हरिनेश होची मन भीतर अधिका शीघ्रता आसी जाउची मन भीतर मध्य अधिका डर आसी जाउची अधिका एग्रेसिव स्वभाव रो मध्य पिला रहउची पढ़ा पढ़ी रे प्रॉपर्ली कंसंट्रेट करि पारु नाही अन्य को सहज रे विश्वास करि जाउची सेंसिटिवनेस अधिका आसी पिला भीतर वर्तमान समय नेगेटिव अच्छे कहीं बृहस्पति रे शनि चलती शनि आप घरस्कोपे जेहतु बकरी अच्छी बृहस्पति बकरी अवस्था रोचे हेल्थ रारग्रह बृहस्पति शनि सहित कंजक्शन अच्छी से हेल्थ को लेकिन प्रत्येक समय उतार चढ़ाव लागिक रोचे हेल्थ इश्यू प्रत्येक समय फेस कर पिला प्रत्येक समय थंडा रिलेटेड समस्या लागिक रोचे मानसिक स्थिति पिला खराब कर प्रत्येक समय वर्तमान समय नेगेटिव अच्छे विशेषकर हेल्थ को लेकिन मानसिक स्थिति को लेकिन किंतु आग को बहुत भल समय आसान पढ़ापढ़ी जहाँ भी करश्रम रेजल्ट आपको मिल पार देखो 2023 अगस्त पर 15 अगस्त 2023 जहाँ भी पढ़ापढ़ी करेंगे बहुत भले अचीवमेंट आपको मिल पार बहुत भल सर्विस आपारे सर्विस फ्यूचर पर गोटे प्रतिकार करूँ राइट हैंड लिटिल फिंगर में गोटे ब्लू मून पिंधतु एवं प्रत्येक सोमवार दिन शिवलिंग में कंचा क्षीर चढ़ात आपको नाम कतरे सर्वबाधा विनिर्मुक्त धनधान्य सुतान्वित मनुष्य मत प्रसाद हीन भविष्य दिन संशय ये मंत्र सतिष्ठित हो आपको नाम कतरे चढ़ात जहाँ भी स्ट्रगल कर मानसिक स्थिति को लेकिन जहाँ भी स्ट्रगल हेल्थ को लेकिन कनसेट्रेसन को लेकिन बहुत भल पढ़ीपारे बहुत भल सक्से मिल पार आपको ब्लाक कलर को टोटाली एवोड करूँ ह्वैट कलर येलो कलर ग्रीन कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्से मिल पार आपको दर्शक बंधु आलोचना करवाहिक दाम्पत्य जीवन उपरे विशेषकर आपको प्रश्न जहाँ भी रोच विशेषकर आलोचना करवाहिक दाम्पत्य सुख केमती मिल पार पारिवारिक सुख शांति आपको जातक्रे केमती अच्छी सुखर कारग्रह उपरे आलोचना करथुले शुक्र सुखर कारग्रह विवाहर कारग्रह आपको जातक्रे जमती कंडीशन अच्छी से हिसाब से आपको मेरेज पार्टनर आपको मिल पारे पारिवारिक सुख शांति प्रॉपर्ली आपको मिल पार किंतु शुक्र जदि पापग्रह प्रभाव अच्छी तो आप स्ट्रगल करेंगे मेरेज लाइफ में उतार चढ़ाव लागिक रहा प्रत्येक समय समस्या आसपाई से देखो आप जातक शुक्र केत स्ट्रंग अच्छी शुक्र केन्द्र त्रिकोण स्थान में जदि पोजिशन रखुची एवं वृष राशि तुला राशि मीन राशि जदि उच्च अवस्था सौकृह अवस्था रोचे तेल बहुत भल रहा पारिवारिक सुख शांति बहुत भल आप लाइफ पार्टनर मिल पारे बहुत भल पारिवारिक स्थिति आपको क्रिएट हम किंतु जदि पापग्रह प्रभाव रोचे आप स्ट्रगल करेंगे रंग लाइफ पार्टनर आप निजे ही चॉइस करेंगे जो कि प्रत्येक समय किसी ना किसी समस्या आसो मेरेज लाइफ में आपको समस्या भितर को टाणी आसपे से देखो कौन जातक जुग अच्छी कौन विशेषकर आपड़ डिसीजन ने मेरेज पर आउ जड़े कल जोड़ सहित कथ हेलो नमस्कार नमस्कार कहतु क्या जानवे कहतु जन्म तारीख मे बे उतरी समय कहतु जन्मस्थान कहतु कौन जाना चाहती आप सब समस्या ठीक अच्छे आज्ञा आप जहाँ भी प्रश्न रोचे विशेषकर सर्विस को लेकिन हेल्थ को लेकिन एवं मानसिक स्थिति को लेकिन फिनान्सील कंडीशन को लेकिन आप स्ट्रगल कर लाइफ में किंतु लग्न रोचे आप मिथुन लग्न वायु तत्व लग्न टेक्निकली आप स्ट्रंग अच्छा जहाँ भी कम कर सर्विस कर प्रत्येक कार्य प्रति डेडिकेशन होकर समर्पण भाव रखुं आपंकर कार्य प्रति किंतु अधिक परिश्रम विपरीत परिस्थिति मध्य फेस कर सर्विस प्रत्येक समय संघर्ष करने पड़ी आपंकर पोजिशन प्रमोशन किंतु लग्न में शनि मंगल कंजक्शन प्रत्येक कार्य आपको समस्या भितर को टाणी आसुंच शनि मंगल कंजक्शन नेगेटिव रोचे लग्न उपर कहीं भाग्याधिपति शनि एवं मंगल सिक्स हाउस लॉर्ड संघर्ष हाउस लॉर्ड शनि मंगल कंजक्शन हो प्रत्येक कार्य को लेकिन आप स्ट्रगल कर विलंबर शिकार एवं जॉब को लेकिन जितेबाला प्रमोशन पोजिशन आप रिक्वायरमेंट रखुच डिजर्व करुँच किंतु आपड़ पाई पार ना
ଷ୍ଟ୍ରଗଲ୍ କରୁଛନ୍ତି ଆପଣ, କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ବୃହସ୍ପତି ଦଶା, ବୃହସ୍ପତି ଟେନ୍ଥ ହାଉସ୍ ଲର୍ଡ଼, ସେଭେନ୍ ହାଉସ୍ ଲର୍ଡ଼ ଭାଗ୍ୟ ସ୍ଥାନରେ ପୋଜିସନ୍ ହେଉଛି। ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ, ଧୀରେ ଧୀରେ ଆପଣଙ୍କୁ ଗ୍ରୋଥ୍ ମିଳିପାରିବ। ଦେଖନ୍ତୁ 9 ମେ 2022 ଭିତରେ ସର୍ଭିସରେ କିଛି ନା କିଛି ପ୍ରମୋସନ୍ ପୋଜିସନ୍ ପାଇପାରିବେ ଆପଣ, କିନ୍ତୁ ଯେଉଁ ହିସାବରେ ଆପଣଙ୍କ ଡିଜାୟର ଅଛି ସେହି ହିସାବରେ ମିଳିବ ନାହିଁ। ଆପଣ ମଧ୍ୟ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, 4 ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି, ସୂର୍ଯ୍ୟ, ଚନ୍ଦ୍ର, ବୁଧ ଏବଂ କେତୁର କଞ୍ଜକ୍ସନ୍ ହେଉଛି। ପ୍ରତ୍ୟେକ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି, ଯାହାବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକି ନା ବହୁତ ସମୟରେ ନେଗେଟିଭ୍ ହୋଇଯାଉଛି, ଲସ୍ ହୋଇଯାଉଛି ଆପଣଙ୍କ ପାଇଁ। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ପଜିଟିଭ୍ ଡିସିସନ୍ ପାଇଁ, ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲ ଯୋଉଛନ୍ତି କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହଁ ସାର୍, ମୁଁ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ 4/11/2006 ଜନ୍ମ ହେଇଛି। ତାର ପାଠ ପଢ଼ାରେ ସାର୍ ଟିକେ ମନ ଲାଗୁନି। 4/11/2006 ସାର୍। ସମୟ କୁହନ୍ତୁ। ସମୟ 2:35। ଦିନ କି ରାତି? ଆଜ୍ଞା, ଦିନରେ କି ରାତି? ଦିନ ସାର୍, 2:35। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହିନ୍ଦୋଳ ସାର୍, ହିନ୍ଦୋଳ, ଢେଙ୍କାନାଳ ହିନ୍ଦୋଳ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ହ୍ୟାଲୋ ସାର୍, ପଢ଼ାପଢ଼ି ଟିକେ ତାର ମନ ଲାଗୁନି ସେଥିପାଇଁ ସାର୍। ଠିକ୍ ଅଛି ଆଜ୍ଞା, ଆପଣଙ୍କ ଯାହା ବି ପ୍ରଶ୍ନ ରହୁଛି, ପିଲାର ଅସ୍ଥିରତା ଏବଂ କନ୍ସେଣ୍ଟ୍ରେସନ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି, କ୍ୟାରିୟର୍ କେମିତି କରିପାରିବ ପିଲା, କାହିଁକିନା ବର୍ତ୍ତମାନ ସମୟରେ ଅଧିକା ପ୍ରୋଜେକ୍ସନ୍ ହେଉଛି, ମାନସିକ ଅସ୍ଥିରତା ଯୋଗୁଁ ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ ପିଲା। ଲଗ୍ନ ରହୁଛି ମୀନ ଲଗ୍ନ, ଏଥିକାଲ ଲଗ୍ନ ଏବଂ ଜଳତତ୍ତ୍ୱ ଲଗ୍ନ। ଲଗ୍ନାଧିପତି ବୃହସ୍ପତି ଭାଗ୍ୟ ସ୍ଥାନରେ ପସନ୍ନ ହେଉଛି, ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ରଖୁଛି ବୃହସ୍ପତି। ବହୁତ ଭଲ ପିଲା ରହୁଛି, ସାଧା ସିଧା ସ୍ୱଭାବ ରହୁଛି, କିନ୍ତୁ ମାନସିକ ଅସ୍ଥିରତା ଲାଗିକି ରହୁଛି ପିଲା ପାଇଁ, କାହିଁକିନା ରାଶି ରହୁଛି ମେଷ ରାଶି। ଯେହେତୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ରହୁଛି, 1/1 ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ହରସ୍କୋପରେ, ଯେହେତୁ 8th ହାଉସ୍ରେ ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ଏବଂ ବୁଧର କଞ୍ଜକ୍ସନ୍ ହେଉଛି, 4 ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି, ଗୋଲ୍ ଯୋଗ ସୃଷ୍ଟି ହେଉଛି। ପ୍ରତ୍ୟେକ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି, କଥା କଥାରେ ପିଲା ଚିଡ଼ି ଯାଉଛି, ଅଧିକା ଏଗ୍ରେସିଭ୍ ସ୍ୱଭାବ ମଧ୍ୟ ପିଲା ଭିତରେ ଆସିଯାଉଛି। ପଢ଼ାପଢ଼ିରେ କନ୍ସେନ୍ଟ୍ରେଟ୍ କରିପାରୁନାହିଁ ବର୍ତ୍ତମାନ ସମୟରେ। ଅଧିକା ହେଲ୍ଥ ଇସ୍ୟୁ ମଧ୍ୟ ପିଲା ଫେସ୍ କରିବ, ବିଶେଷ କରି ଥଣ୍ଡା ରିଲେଟେଡ୍ ସମସ୍ୟା ଏବଂ ଲେଜିନେସ୍, ବଡି ପେନ୍ ପ୍ରତ୍ୟେକ ସମୟରେ ପିଲା ଭିତରେ ରହୁଛି। ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି, ବିଶେଷ କରି ଆଗକୁ ବହୁତ ଭଲ ସମୟ ଆସୁଛି। 15 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଆସିବ, ଏଜୁକେସନ୍ ପାଇଁ, ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଗୋଟେ ପ୍ରତିକାର କରନ୍ତୁ ଫ୍ୟୁଚର୍ରେ ସକ୍ସେସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବିଶେଷ କରି ଦେଖନ୍ତୁ ମ୍ୟାନେଜମେଣ୍ଟ ଫିଲ୍ଡ ପାଇଁ ବହୁତ ଭଲ ଯୋଗ ଅଛି। ଜାତକରେ MBA କରନ୍ତୁ, MBA କଲାପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ପିଲାକୁ ମିଳିପାରିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଏବଂ ରେଡ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ବିବାହ ପାଇଁ କେମିତି ଆପଣଙ୍କର ସମ୍ବନ୍ଧ ରହିବ, ଯାହା ବି ମ୍ୟାରେଜ୍ କରିବେ ଆପଣ ମ୍ୟାରେଜ୍ ପାର୍ଟନର୍ଙ୍କ ସହିତ, ସେଥିପାଇଁ ଆଲୋଚନା କରୁଛନ୍ତି। ବିବାହର କାରାଗ୍ରହ ଶୁକ୍ରର କଣ୍ଡିସନ୍ କେମିତି ରହୁଛି ଆପଣଙ୍କ ଜାତକରେ, ଶୁକ୍ର ସ୍ତ୍ରୀ କାରାଗ୍ରହ, ବିବାହର କାରାଗ୍ରହ, ସ୍ପାଉସ୍ର କାରାଗ୍ରହ ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ। ଦେଖିବା ପାଇଁ ସୁନ୍ଦର ରହିବେ, ସ୍ୱଭାବ ମଧ୍ୟ ବହୁତ ଭଲ ରହିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସ୍ୱଭାବ ତାଙ୍କର ବହୁତ ଭଲ ରହିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବୁଝାମଣା କରିକି ଆଗକୁ ଚାଲିବା ପାଇଁ ଚେଷ୍ଟା କରିବେ, ପ୍ରଚେଷ୍ଟା କରିବେ। ଆଉ ଜଣେ କଲର୍ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ, କାହା ବିଷୟରେ ଜାଣିବେ? ନିଜ ବିଷୟରେ କୁହନ୍ତୁ। ଆପଣଙ୍କ ଜନ୍ମ ତାରିଖ 26 ଜାନୁଆରୀ 1979। ହ୍ୟାଲୋ, କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆଲୋଚନାକୁ ଆସିବା, ଯେମିତିକି ଆଲୋଚନା କରୁଥିଲେ, ବିଶେଷ କରି ଶୁକ୍ରକୁ ନେଇକି ଆଲୋଚନା କରୁଛନ୍ତି, କାହିଁକିନା ବିବାହର କାରାଗ୍ରହ, ଦାମ୍ପତ୍ୟ ସୁଖର କାରାଗ୍ରହ, ଶୁକ୍ରର କଣ୍ଡିସନ୍ କେମିତି ରହୁଛି। ଶୁକ୍ର ଆପଣଙ୍କ ଜାତକରେ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବୈବାହିକ ଦାମ୍ପତ୍ୟ ସୁଖ ମିଳିପାରିବ। ମ୍ୟାରେଜ୍ ଲାଇଫ୍ରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ଉତ୍ତମ ବୁଝାମଣା ରହିପାରିବ। କିନ୍ତୁ ଶୁକ୍ର ଯଦି ଆପଣଙ୍କ ଜାତକରେ ବକ୍ରି ଅଛି, ତାହେଲେ ଲାଇଫ୍ ପାର୍ଟନର୍,
ବିଶେଷକରି ପୁଅମାନଙ୍କ କ୍ଷେତ୍ରରେ ଯଦି ଶୁକ୍ର ବକ୍ରି ରହୁଛି, କାହିଁକିନା ସ୍ତ୍ରୀ କାରକର ଶୁକ୍ର ଯଦି ବକ୍ରି ରହୁଛି, ତାହେଲେ ବିବାହ ପାଇଁ ଅହେତୁକ ବିଳମ୍ବ ହୋଇଯାଏ ଏବଂ ଲାଇଫ୍ ପାର୍ଟନରଙ୍କ ସ୍ୱଭାବରେ ମଧ୍ୟ କିଛି ନା କିଛି ଉତାର ଚଢ଼ାପ ଲାଗିକି ରହିବ। ପ୍ରତ୍ୟେକ ସମୟରେ କିଛି ନା କିଛି ଏଗ୍ରେସିଭନେସ୍, ଯାହା ବି ଆପଣଙ୍କର କାର୍ଯ୍ୟ କରିବେ, ଯାହା ବି ଡିସିସନ୍ ନେବେ, ସେ ପ୍ରତ୍ୟେକ ସମୟରେ ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯିବ, ଆପଣଙ୍କ ପାଇଁ ସମସ୍ୟା କ୍ରିଏଟ୍ କରିବେ। ଯଦି ଆପଣଙ୍କ ଜାତକରେ ଶୁକ୍ର ବକ୍ରି ଅଛି, ବିଶେଷ କରି ପୁଅମାନଙ୍କ ଜାତକରେ, ତାହେଲେ ରଙ୍ଗ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିବେ। ଏବଂ ଦେଖନ୍ତୁ, ଶୁକ୍ର ଯଦି ବକ୍ରି ଅଛି, ଅସ୍ତ ଯଦି ଅଛି, ତାହେଲେ ଅଧିକ ଷ୍ଟ୍ରଗଲ୍ କରିବେ ଆପଣ। ପ୍ରତ୍ୟେକ ସମୟରେ ବିପରୀତ ପରିସ୍ଥିତି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଏବଂ ସ୍ୱାମୀ କାରକର ବୃହସ୍ପତି ଦେଖନ୍ତୁ ଝିଅମାନଙ୍କ ଜାତକରେ କେତେ ଷ୍ଟ୍ରଙ୍ଗ୍ ଅଛି। ବୃହସ୍ପତି ଯଦି ଉଚ୍ଚ ଅବସ୍ଥା ରହୁଛି ଏବଂ ବକ୍ରି ଅଛି, ତାହେଲେ ଲାଇଫ୍ ପାର୍ଟନର ସ୍ୱଭାବରେ ଅଧିକା ଚେଞ୍ଜେସ୍ ରହିବ, ଲାଇଫ୍ ପାର୍ଟନର ସ୍ୱଭାବରେ ଅଧିକା ନେଗେଟିଭ୍ ରହିବ। ବିଶେଷ କରି ଫିନାନ୍ସିଆଲ୍ କଣ୍ଡିସନ୍ ମଧ୍ୟ ତାଙ୍କର ଖରାପ ରହିବ, ଚରିତ୍ରରେ ମଧ୍ୟ ସସ୍ପେନ୍ସ ରହିବ। ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ, ମାନସିକ ସ୍ଥିତିକୁ ନେଇକି, ଫିନାନ୍ସିଆଲ୍ କଣ୍ଡିସନ୍କୁ ନେଇକି ଏବଂ ପାରିବାରିକ ଅଶାନ୍ତି ବଢ଼ି ବଢ଼ିଯିବ ଏବଂ ମ୍ୟାରେଜ୍ରେ ମଧ୍ୟ ଅହେତୁକ ବିଳମ୍ବ ହୋଇଯାଏ। ବୃହସ୍ପତି ଯଦି ଉଚ୍ଚ ଅଛି, ବକ୍ରି ଅଛି ଆପଣଙ୍କ ଜାତକରେ ଏବଂ ଅସ୍ତ ଯଦି ରହୁଛି, ତାହେଲେ ଲାଇଫ୍ ପାର୍ଟନର ସ୍ୱଭାବ, ଲାଇଫ୍ ପାର୍ଟନର ହେଲ୍ଥ, ଲାଇଫ୍ ପାର୍ଟନର ଫ୍ୟୁଚର୍, ଲାଇଫ୍ ପାର୍ଟନର ଡେଷ୍ଟିନି, ପ୍ରତ୍ୟେକ କ୍ଷେତ୍ରରେ ସେ ଷ୍ଟ୍ରଗଲ୍ କରିବେ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଉତ୍ତାର ଚଢ଼ାପ ଲାଗିକି ରହିବ। ସେଥିପାଇଁ ଦେଖନ୍ତୁ, ସ୍ତ୍ରୀ କାରକର ଶୁକ୍ର ଏବଂ ସ୍ୱାମୀ କାରକର ବୃହସ୍ପତି ଆପଣଙ୍କ ଜାତକରେ କେତେ ଷ୍ଟ୍ରଙ୍ଗ୍ ଅଛି, କେତେ ପଜିଟିଭ୍ ଅଛି। ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ରେ ଯଦି ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଅଛି, ଧନୁ ମୀନ ରାଶିରେ ସ୍ୱଗୃହ ଅବସ୍ଥା ରହୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସ୍ୱଭାବ, ଲାଇଫ୍ ପାର୍ଟନରଙ୍କ ଚରିତ୍ର। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବୁଝାମଣା ସ୍ଥାପନ କରିବେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରିବେ ସେ। ଯଦି ଶୁକ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କ ଲାଇଫ୍ ପାର୍ଟନର ଦେଖିବା ପାଇଁ ସୁନ୍ଦର ରହିବେ, ସ୍ୱଭାବ ମଧ୍ୟ ତାଙ୍କର ବହୁତ ଭଲ ରହିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନେଇକି ଚାଲିବା ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ପରିସ୍ଥିତିକୁ, ପରିବାର ପରିସ୍ଥିତିକୁ ଜଜ୍ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ବହୁତ ଭଲ ସ୍କିଲ୍ ରହିବ ତାଙ୍କ ପାଖରେ, ପରିବାର ମ୍ୟାନେଜ୍ କରିବା ପାଇଁ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ ଯଦି ଶୁକ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଅଛି। ବିଶେଷ କରି ବିବାହ କାରକର ଶୁକ୍ର ଏବଂ ସ୍ୱାମୀ କାରକର ବୃହସ୍ପତି ଯଦି ବହୁତ ଭଲ କଣ୍ଡିସନ୍ ରହୁଛି, ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ଟ୍ରଷ୍ଟ ମଧ୍ୟ ରହିବ, ବହୁତ ଭଲ ସମ୍ପର୍କ, ବହୁତ ଭଲ ବୁଝାମଣା ଉଭୟ ରଖିବା ପାଇଁ ଚେଷ୍ଟା କରିବେ। ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ଅନ୍ୟ କିଛି ଯୋଗକୁ ନେଇକି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।